Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଟା ଏବେ ବେବିକୁ ସ୍କୁଲରେ ଛାଡ଼ିକି ଆସିକି। ଟାଇମ୍ 9ଟା ହେଇଛି ଆଉ ମୁଁ ପଢ଼ା ଷ୍ଟାର୍ଟ କରିଛି। ତ ଆଜି ସକାଳ ରୁଟିନ୍ ଟିକେ ଅଲଗା ଥିଲା, କାହିଁକିନା ହଜବେଣ୍ଡକୁ ଆଜି ଟିକେ ଆର୍ଲି ଯିବାର ଥିଲା। ତ ସେଥିପାଇଁ ମୁଁ ଉଠିକି ଡାଇରେକ୍ଟ କିଚେନ୍ରେ ଲାଗିଯାଇଥିଲି। ଆଉ କାଲି ରାତିରେ ବି କିଚେନ୍ କ୍ଲିନ୍ ହେଇନଥିଲା, ତ ସେଇ କାମ ଷ୍ଟାର୍ଟିଂରୁ ରହିଲା। କିଛି ସକାଳୁ ପଢ଼ା ହେଇପାରିନଥିଲା। ବାକି ତାପରେ ଜଲ୍ଦି ଯେହେତୁ ପଳେଇଲେ, ତ ତାପରେ ମୁଁ କରେଣ୍ଟ ଆଫେୟାର ଗୋଟେ ଯେଉଁଟା ଯେମିତି ୱିକଲି କରୁଛି, ତ ଗୋଟେ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଇଥିଲି। ତା ସହିତ ମୋର ଏକ୍ସଟ୍ରା ଯାହା ବି କାମ, ଭିଡ଼ିଓ ଯେଉଁ ଏଡ଼ିଟ୍ କରିକି ଅପଲୋଡ଼ କରିବା, ସବୁ କାମ ସରିଯାଇଥିଲା। ଯେଉଁଟା ମୁଁ ଏବେ ଆସିକି କରେ, ତାପରେ ପୁଣି ପଢ଼େ, କିନ୍ତୁ ସବୁ କାମ ସେଇଟା ସରିଗଲା। ଆଉ ଗୋଟେ କରେଣ୍ଟ ଆଫେୟାରର ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିଥିଲି। ଯେମିତି ମୁଁ କହିଥିଲି କି ଦୁଇଥର ଦେଖୁଛି, ସେଥିପାଇଁ ଆକ୍ଚୁଆଲି ଟିକେ ଟାଇମ୍ ଅଧିକା ଲାଗୁଛି, କାହିଁକିନା ଚାରିଟା, ଗୋଟେ ମନ୍ଥରେ ଚାରିଟା ଭିଡ଼ିଓ, ତାକୁ ପୁଣି ମୁଁ ଟୁ ଟାଇମ୍ସ ଲେଖା ଦେଖିଲା ବେଳକୁ ସେଇଥିପାଇଁ ଅଧିକା ଟାଇମ୍ ମୋର ପଳାଉଛି। ବାକି ମୁଁ ଯେମିତି କୁହେ କି ମୁଁ ଯେଉଁଟା ଦେଖେ କି ଯେତିକି ପଢ଼େ, ସେତିକି ରିଭିଜନ୍ କରିବାକୁ ଟ୍ରାଏ କରେ। ତ ସେଇ ଇଏରେ ମୁଁ ଚାଲିଛି। ସେଥିପାଇଁ ମୁଁ ଗୋଟେ ମନ୍ଥ ହିଁ ରଖିଛି, କାହିଁକିନା ତାଠୁ ଅଧିକା ବି ଆଉ ଟାଇମ୍ ହିଁ ହେଉନି। ତା ସହିତ ଏତେ ବି ମୁଁ ଏକାଥରେ ଦେଖି ବି ପାରିବିନି। ତ ସେଥିପାଇଁ ଟାଇମ୍ ଟିକେ ଅଧିକା ଲାଗୁଛି ମୋର କରେଣ୍ଟ ଆଫେୟାର। ତ ଫ୍ରେଣ୍ଡସ୍, ଏବେ ରୁଟିନ୍ ପୁରା ଟିକେ ମୋର ମାନେ ବହୁତ ଡିଫିକଲ୍ଟ ହେଇଯାଇଛି କହିବାକୁ ଗଲେ, କାହିଁକିନା ଏକ୍ସଟ୍ରା କାମ ମୋତେ, ଯେମିତି ମୁଁ କହିଥିଲି, ଫ୍ରାଇଡ଼େରେ ଗୋଟେ କାମ ଅଛି, ତ ତା ପାଇଁ କିଛି ପ୍ରିପାରେସନ୍ ଚାଲିଛି। ତ ତା ସହିତ ବେବିର ସବୁ ପ୍ରୋଗ୍ରାମ୍ ଚାଲିଛି। ତା'ର କମ୍ପିଟିସନ୍ ଏବେ ତା'ର ସେଇ ଫ୍ରାଇଡ଼େ ଦିନ ହିଁ ଅଛି। ତ ସେଇଟା ମୁଁ ଭାବୁଛି କ'ଣ କରିବି, ତାକୁ ଯାଇହେବ କି ନାହିଁ। ହେଲେ ମୋର ପ୍ରିପାରେସନ୍ କିନ୍ତୁ ମୁଁ ଚଲେଇଛି ତାକୁ। ତା ସେଦିନ ଅଛି ରାଇମ୍ସ କମ୍ପିଟିସନ୍ ପ୍ଲସ୍ ଡ୍ରଇଂ, ତା ସହିତ ପୁଣି ଅଲମ୍ପିଆଡ଼ରେ ହିନ୍ଦୀ ବି ଅଛି। ତ ତିନିଟା ପାଇଁ ଯେମିତି ପ୍ରିପେୟାର ମୁଁ କରିବା କଥା, ସେମିତି କରୁଛି। ତ ବାକି ସେଦିନ କ'ଣ ହେବ କହିହେବନି। ତ ମୁଁ ହୋପ୍ ରଖିଛି କି ତାକୁ ମୁଁ ଛାଡ଼ି ପାରିବି ସ୍କୁଲରେ। ଦେଖାଯାଉ କ'ଣ ହେଉଛି। ତ ତା ସହିତ ଏକ୍ଜାମ୍ ପାଇଁ ପଢ଼ା, ତ ସବୁ ଜିନିଷ ମୋତେ ପ୍ରେସର୍ ବହୁତ ଫିଲ୍ ହେଉଛି ସତ କଥା କହିବାକୁ ଗଲେ। ଆଉ ଫିଜିକାଲି ବି କାମ ବି ଅଧିକା ଆମର ବଢ଼ିଯାଇଛି। ସେଥିପାଇଁ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଖାଲି ଆପଣଙ୍କୁ ସେୟାର କରିଦେବି କ'ଣ କ'ଣ ପଢ଼ିପାରିଲି, କାହିଁକିନା ସବୁ ଜିନିଷ ଆଉ ସୁଟ୍ କରିବାକୁ ପସିବଲ୍ ହେଉନି। ତ ସେ ଖାଲି ମୁଁ ସେୟାର କରିଦେବି କ'ଣ କ'ଣ ପଢ଼ିପାରିଲି। ଯେଉଁଠି ହେବ ଯେତିକି, ମୁଁ ସେତିକି ସୁଟ୍ କରିପାରିବି। ତ ଫ୍ରେଣ୍ଡ, ସେଦିନ ଯେମିତି ମୁଁ କହୁଥିଲି କି ଏକ୍ଜାମ୍କୁ ମୁଁ ସିରିୟସଲି ନେଲେ ହିଁ ସିରିୟସଲି ପଢ଼ିବି, ତ ସେଥିପାଇଁ ମୁଁ ବିଲକୁଲ ବି ଭାବୁନଥିଲି କି ମାନେ ଏତିକି କମ୍ ପୋଷ୍ଟ ଅଛି, ମୋତେ ହେବନି। ଯଦି ସେଇ ଥଟ୍ଟା ରହିଥାନ୍ତା, ତ ଏଇ ଟାଇମ୍ରେ, ଏବେ ଯେଉଁ ସିଚୁଏସନ୍ରେ ମୁଁ ଅଛି, ଏତେ ସାରା କାମ ମୋ ଉପରେ ବର୍ଡ଼ନ୍ ଅଛି, ମାନେ ନିଜର ରେସ୍ପନ୍ସିବିଲିଟି ସବୁ ଅଛି, ତ ମୁଁ ବିଲକୁଲ ପଢ଼ି ପାରିନଥାନ୍ତି। ସେଥିପାଇଁ ମୁଁ ଏକ୍ଜାମ୍ଟା ମୋର ଅଛି, ମୋତେ ପଢ଼ିବାର ଅଛି, ଯେତିକି ଟାଇମ୍ ମିଳିବ ସେତିକି ପଢ଼ିବାର ଅଛି। ସେଇଟା ଯେଉଁ ଭାବିଛି, ସେଥିପାଇଁ ହିଁ ମୁଁ ପଢ଼ିପାରୁଛି, ତାକୁ ଟାଇମ୍ ଦେଇପାରୁଛି ଏତେ ସବୁ ବ୍ୟସ୍ତ ଭିତରେ ବି। ନହେଲେ ଯଦି ମୁଁ ସେତିକି ମାଇଣ୍ଡରେ ଏବେ ବି ଯଦି ମୁଁ ଥଟ୍ ଆଣିଦେବି କି ଏତିକି ପୋଷ୍ଟ, ଏଇଟା ତ ହେବନି, ଖାଲି ଏକ୍ଜାମ୍ଟା ଦେଇ ଦେବାର ଅଛି, ତ ପାଠପଢ଼ା ବିଲକୁଲ ବନ୍ଦ ହେଇଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି କୁହେ, ଯେଉଁ ବି ଏକ୍ଜାମ୍ ଆମର ଅଛି, ହଉ କି ନ ହଉ, ଡିଫିକଲ୍ଟ ହଉ କି ଇଜି ହଉ, ଆମକୁ ତା'ର ସିଲାବସ୍ ଆକର୍ଡ଼ିଂ ଯେତିକି ସମୟ ଆମକୁ ମିଳୁଛି, ସେ ଅନୁସାରେ ଆମକୁ ପ୍ରିପାରେସନ୍ କରିବାର ଅଛି। ସ୍ପେଶିଆଲି ଫର୍ ହାଉସ୍ ୱାଇଫ୍, ସମସ୍ତଙ୍କୁ ତ ଟାଇମ୍ କମ୍ ମିଳେ, ତ ନିଜ ଟାଇମ୍ ଅନୁସାରେ ଆମକୁ ପଢ଼ିବାର ଅଛି। ଏବେ ଫ୍ରେଣ୍ଡସ୍, ଡାଇରେକ୍ଟ ଏଇଟା ରାତିରେ, ବର୍ତ୍ତମାନ ଟାଇମ୍ 9:30। ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ ଯେଉଁ ମପ୍ଟା, ତା'ର ଖାଲି ଷ୍ଟିକ୍ଟା, ସେଇଟା ଆସିଛି। ତ ମୁଁ ସେଇଟା ଦେଖୁଛି। ଏଇଟା ଗୋଟେ ଏକ୍ସଟ୍ରା ଆସେ, ଆଜି ଦୁଇଟା ଆସିଛି। ତ ଏଇ ଜିନିଷ ସବୁ ଆସିଲେ ମୋର ଆଗ କାମ ଏଇଗୁଡ଼ା ଯେଉଁ ଫୁଟାନ୍ତି, ସାଉଣ୍ଡ ହୁଏ, ତ ସେଇଟା ମୋର ସବୁଠୁ ଫେଭରାଇଟ୍ କାମ। ସେଇ କାମ କରୁଛି। ତ ରାତି ମାନେ ବର୍ତ୍ତମାନ ୱାନ୍ ଆୱାର ହେଲା କମ୍ପ୍ଲିଟ୍ ମୁଁ ଘର କାମ ହିଁ କରୁଥିଲି। ତା ସହିତ ଏବେ ମୁଁ ଘର ପୋଛା କରିବି। ତ ଏଇସବୁ କାମ ଚାଲିଛି, ତା ସହିତ ପଢ଼ା ବି ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିଦେଉଛି ରାତିରେ ମୁଁ କ'ଣ କଲି ରିଜନିଂ ଆଉ ମ୍ୟାଥଟା। ଆଉ ତ ରିଜନିଂରେ ଏଇଟା ମୁଁ କରିଥିଲି ଡାଇସ୍ର କିଛି କ୍ୱେଶ୍ଚନ୍ ଆଉ ମିକ୍ସିଂ ନମ୍ବର, ପ୍ଲସ୍ ଯେଉଁ କ୍ଲକ୍, କ୍ୟାଲେଣ୍ଡର, ସେଗୁଡ଼ା ଫର୍ମୁଲା ସେଇଟା ଦେଖିଦେଇଥିଲି ଟିକେ। ଏବେ ପ୍ରାକ୍ଟିସ୍ କରିଥିଲି, ଖାଲି ଦେଖିଥିଲି ଆଉ ଟିକେ ଟିକେ। ଆଉ ତାପରେ ଷ୍ଟାଟିଷ୍ଟିକ୍ସ ଆଜି ଥିଲା ଆମର ମ୍ୟାଥରେ କରିବାର, ତ ତାର କିଛି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିଥିଲି। ଅଳ୍ପ କ୍ୱେଶ୍ଚନ୍ ହିଁ କରିଥିଲି। ଆଉ ବାକି ଏବେ ଯେଉଁ ମୁଁ କରିଥିଲି, ସେଇଗୁଡ଼ା ସବୁ ଦେଖିଦେଲି ଟିକେ, ଡିଟେଲ୍ସରେ ଲେଖିଥିଲି ସବୁ, ତ ସେଇଟା ଦେଖିକି ଟିକେ ରିଭିଜନ୍ କରିଦେଲି। ବାକି ଆଉ ଲାଷ୍ଟକୁ ଯଦି ହେବ ଶନିବାର ଦିନ, ଆଉ ଟିକେ ଟିକେ ଖାଲି ଉପରେ ଫର୍ମୁଲା ଗୁଡ଼ା ଦେଖିଦେବି। ତାପରେ ମୁଁ ଦେଖିଦେଉଛି କ'ଣ କ'ଣ ପଢ଼ିପାରିଲି ମୁଁ, ଯେଉଁଟା ମୋ ଟାର୍ଗେଟ୍ ଥିଲା। ତ ରିଜନିଂରେ ଏଇଟା କରିବି ବୋଲି ଏବେ ଲେଖିକି ରଖିଥିଲି। ଆଉ କିଛି କିଛି ଟିକେ ଦେଖିବାର ଅଛି, ରିଜନିଂ ମୋର ରହିଲା। ତ ଆଜି ଥିଲା ମୋର ପଲିଟି। ପଲିଟି ପଢ଼ିଲି ଯେତିକି ହେଇପାରିଲା। ଦିନ ସାରା ତ ପଢ଼ିଲି, ଯେତିକି କମ୍ପ୍ଲିଟ୍ ହେଇପାରିଲା ହେଲା। ଆଉ ଏଇଟା ଥିଲା ଏପ୍ରିଲ ମାସ, ଏଇଟା ମାନେ କମ୍ପ୍ଲିଟ୍ କଲି। ଏଇଟା ମୋ ଟାର୍ଗେଟ୍, କରେଣ୍ଟ ଆଫେୟାରଟା କମ୍ପ୍ଲିଟ୍ କରିବା, କାହିଁକିନା ଆଉ ତାକୁ ରଖିଲେ ବାକି ଟାଇମ୍ ହେବନି। ଆଉ ଏସବୁ ଜିନିଷ ଯାହା ଟିକେ ଟିକେ ରହିଯାଉଛି, ସେଇଟା ଚଳିବ, ମୁଁ ଦେଖିପାରିବି। ତାପରେ ଷ୍ଟାଟିଷ୍ଟିକ୍ସ କଲି ଆଉ ରିଜନିଂ ବି କଲି। ତ ଟୋଟାଲ୍ ଏଇଟା ମୋର ଆଜି ସବୁ କମ୍ପ୍ଲିଟ୍ କଲି। ବାକି ଓଡ଼ିଶା ଯେଉଁ କରେଣ୍ଟ ଆଫେୟାର, ସେଇଟା ମୁଁ ଆଜି ବି କଲିନି। ସେଇଟା ଯେହେତୁ ମୁଁ ଏବେ କରିଥିଲି, ତ ସେଇଟା ମୁଁ ଏତେ ତା ପାଇଁ ଷ୍ଟ୍ରେସ୍ ନେଉନି। ଯଦି ଲାଷ୍ଟକୁ ଟାଇମ୍ ହେଲା ତ ଗୋଟେ ଦେଖିଦେବି, ନହେଲେ ନାହିଁ, ଚଳିବ ନହେଲେ। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। Thank you.